ଭିଜିଲାନ୍ସ ଚଲରେ ପୁଣି ଫସିଲେ ଆଉ ଏକ ବାବୁ। କଟକ ଆଠଗଡ଼ର ବିଡିଓ ପ୍ରଦୀପ ସାହୁଙ୍କ ଘରେ ଆଜି ସକାଳୁ ରେଡ୍ ଚାଲିଛି। ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା ଓ ଆଠଗଡ଼ ସମେତ ମୋଟ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରମ୍ଭ ହୋଇଛି ରେଡ୍ରେ 6 DSP, 6 ଇନ୍ସପେକ୍ଟର ଓ ଏସ୍ଆଇ ମଧ୍ୟ ଏହି ରେଡ୍ରେ ସାମିଲ। ସୁନାରୂପା ସମେତ ଲକ୍ଷାଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଣକ ପରେ ଜଣେ କୁବେର ଅଫିସରଙ୍କୁ ଧରିବାରେ ସଫଳ ହେଉଛି ଭିଜିଲାନ୍ସ ବିଭାଗ। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ନେଇ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବିଜୁ ଭବନଠାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲା ନେତୃମଣ୍ଡଳୀ ସମେତ ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଗତ ନିର୍ବାଚନରେ ବିଜେପି ଯେଉଁସବୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର କରିଲା, ସରକାର ଗଠନ କରିବା ପରେ ସେ ସବୁ ପୂରଣ କରିବାକୁ ଭୁଲିଗଲେ, ଯାହାଫଳରେ ଲୋକେ ଉପେକ୍ଷିତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ପୂର୍ବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକି ଆଲୋଚନା କରିଥିଲେ। ପୂର୍ବଭଳି ଲୋକଙ୍କ ସେବା କାର୍ଯ୍ୟ କରିବା ସହ ସମସ୍ୟା ସମାଧାନ ପାଇଁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଲୋକଙ୍କ ସହିତ ସମ୍ପର୍କକୁ ଆହୁରି ମଜବୁତ କରିବା ସହ ସେମାନଙ୍କ ସୁଖ ଦୁଃଖରେ ସବୁବେଳେ ରହିବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ କାର୍ଯ୍ୟ ଜାରି ରହିବ ବୋଲି ଆଲୋଚନା କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାର ନୂତନ ସମ୍ପ୍ରସାରିତ କୋଠା ଉଦ୍ଘାଟିତ ହୋଇଯାଇଛି। ଚିଫ୍ ଜେନେରାଲ ମ୍ୟାନେଜର ଭୁବନେଶ୍ୱର ଦିନେଶ ପୃଥ୍ୱୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କ ସମ୍ପ୍ରସାରିତ ଶାଖାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗମ୍ଭାରୀଗୁଡ଼ାସ୍ଥିତ ଯଶୋଦା ଅନାଥାଶ୍ରମରେ ରହୁଥିବା ଅନ୍ତେବାସିନୀମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କର ସିଏସ୍ଆର୍ ଫଣ୍ଡରୁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବା ସହ ଅନାଥାଶ୍ରମ ଚଳାଉଥିବା ସମାଜସେବୀ ଦମ୍ପତି ଶ୍ୟାମସୁନ୍ଦର ଜାଲ ଓ କସ୍ତୁରୀ ଜାଲଙ୍କୁ ଚିଫ୍ ଜେନେରାଲ ମ୍ୟାନେଜର ଦିନେଶ ପୃଥ୍ୱୀ ସମ୍ବର୍ଦ୍ଧିତ କରିଥିଲେ। ମୟୂରଭଞ୍ଜ ଅତିରିକ୍ତ ଦୌରା ଜଜ୍ଙ୍କ କୋର୍ଟରେ ଏକ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ସତ୍ୟନାରାୟଣ ପାତ୍ର ଏହାର ବିଚାର କରି ପାରିବାରିକ କଳହରୁ ଜେଜେମା ହତ୍ୟାକାରୀ ନାତିକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏଥିସହିତ 50,000 ଟଙ୍କା ଜୋରିମାନା ଅନାଦେୟ ଅଧିକ 6 ମାସର କାରାଦଣ୍ଡ ଭୋଗିବା ନେଇ ରାୟରେ ଉଲ୍ଲେଖ କରିଛନ୍ତି। ହତ୍ୟାକାରୀ ଜଣକ ହେଲେ କୁଳିଆଣା ଥାନା ଅନ୍ତର୍ଗତ ବାଉଁଶକୁଣ୍ଟିଆ ଗ୍ରାମର ଲକ୍ଷ୍ମଣ ଡୁବୁ। ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରଠାରେ ଆଜି ପୁଣ୍ୟପୀଠ ରତ୍ନଗର୍ଭା ଶ୍ରୀରାମଚନ୍ଦ୍ରପୁରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆଚାର୍ଯ୍ୟ ହରିହର ପରିଷଦ ମିଳିତ ଆନୁକୂଲ୍ୟରେ ମହାସମାରୋହରେ ଓଡ଼ିଆ ଜାତିର ଏବଂ ଓଡ଼ିଆ ଭାଷାର ଗର୍ବ ଓ ଗୌରବ ପଣ୍ଡିତ ନୀଳକଣ୍ଠ ଦାସଙ୍କ 140ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର କବି ଓ କବୟିତ୍ରୀମାନେ ଯୋଗଦେଇ ପଣ୍ଡିତ ନୀଳକଣ୍ଠଙ୍କ ଜୀବନୀ, ଓଡ଼ିଆ ଭାଷା ପ୍ରତି ଅବଦାନ, ଜାତିପ୍ରଥାର ବିଲୋପ ପାଇଁ ସଂଗ୍ରାମ, ଭଗବତ ଗୀତା, ରାମାୟଣ, ମହାଭାରତ, ସାମ୍ବାଦିକତା ପ୍ରଭୃତି ଉପରେ ଆଲୋଚନା କରିଥିଲେ। ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ପଞ୍ଚାୟତ ବୈଜଳପୁର ଗ୍ରାମର ବୁଟି ଭାଟେଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବର୍ଷା ଦୀର୍ଘ 15 ଦିନ ଧରି ଲାଗି ରହିଥିବାରୁ ଘର ଭାଙ୍ଗି ଯାଇଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପରିବାର ଲୋକେ। ରାତିରେ ସମସ୍ତେ ଶୋଇଥିବା ସମୟରେ ଘରଟି ଭାଙ୍ଗି ଯାଇଥିଲା, ହେଲେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ପଡ଼ୋଶୀ ଲୋକେ ଆସି ସେମାନଙ୍କୁ ଉଦ୍ଧାର କଲେ। ବର୍ତ୍ତମାନ ସେମାନେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ସେ ଜଣେ ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଆବାସ ଯୋଜନା ଖଣ୍ଡେ ପାଇଁ ଗୋଲାମୁଣ୍ଡା ବିଡିଓଙ୍କୁ ଅନେକ ଅଭିଯୋଗ ପତ୍ର ଦେଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୁରଡ଼ା ଥାନା ଅନ୍ତର୍ଗତ ହଳଦୀପାଳ ପଞ୍ଚାୟତ ଅସ୍ତିଆ ଗ୍ରାମରେ ବଜ୍ରାଘାତ ଯୋଗୁଁ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ଜଣକ ହେଲେ ଅସ୍ତିଆ ଗ୍ରାମର ଲକ୍ଷ୍ମୀଧର ସୋରେନଙ୍କ ପୁଅ କାଳିଚରଣ ସୋରେନ। ମୃତକଙ୍କ ବାପାଙ୍କ କହିବା ମୁତାବକ ତାଙ୍କ ପୁଅ ବିଲ କାମ ପାଇଁ ଯାଇଥିଲେ ଏବଂ ସାଙ୍ଗରେ ଛେଳିଗୁଡ଼ିକୁ ଚରାଇବା ପାଇଁ ନେଇଯାଇଥିଲେ। ତେବେ ସେ କାମ ସାରି ଘରକୁ ଛେଳି ନେଇ ଫେରୁଥିବା ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଗଡ଼ଗଡ଼ି ମାରିଥିଲା। ପରିବାର ଲୋକେ ଭୟଭୀତ ହୋଇଯାଇଥିବା ବେଳେ ବାପା ଲକ୍ଷ୍ମୀଧର ପୁଅକୁ ଖୋଜାଖୋଜି ଯାଉଥିବା ସମୟରେ ପୁଅର ମୃତଦେହ ଘରୁ 500 ମିଟର ଦୂରରେ ଥିବା ବିଲରେ ପଡ଼ିଥିଲା। ତେବେ ସେ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଆଣିବା ବେଳକୁ କାଳିଚରଣର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ତାଙ୍କ ଦେହରେ ପୋଡ଼ାଦାଗ ରହିଥିବା କଥା ପଡ଼ୋଶୀମାନେ ପ୍ରକାଶ କରିଛନ୍ତି। ତେବେ କାଳିଚରଣ ବିବାହିତ ଥିବାବେଳେ ସ୍ତ୍ରୀ ସହ 2ଟି ପିଲା ରହିଛନ୍ତି। ସେ ପରିବାର ଓ ରୋଜଗାରିଆ ଥିବାବେଳେ ତାଙ୍କ ପରିବାରକୁ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଠାକୁରମୁଣ୍ଡା ବଜାରଦାସ ସାହିର ଜଣେ ଯୁବକଙ୍କୁ ତରମରା ଗ୍ରାମରେ ଗତ ଶନିବାର ପ୍ରବଳ ମାଡ଼ ପରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ପରେ ପରିବାର ପକ୍ଷରୁ ଠାକୁରମୁଣ୍ଡା ଥାନାରେ ରବିବାର ରାତିରେ ଏକ ଲିଖିତ ଅଭିଯୋଗ କରିଥିଲେ। ଶବକୁ କରଞ୍ଜିଆଠାରେ ବ୍ୟବଚ୍ଛେଦ ପରେ ସୋମବାର ଶବକୁ ଅଣାଯାଇଥିଲା। ଶବ ଆଣିବା ପରେ ଠାକୁରମୁଣ୍ଡା ହନୁମାନ ଛକରେ ଶବ ଗାଡ଼ିକୁ ରଖି ସମସ୍ତ ଦୋଷୀଙ୍କୁ ଗିରଫ ଦାବିରେ ଗ୍ରାମବାସୀମାନେ ପ୍ରାୟ 1 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପୁଲିସ୍ ଘଟଣାସ୍ଥଳକୁ ଯାଇ ଅବରୋଧ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ପୋଲିସ ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ ଆରମ୍ଭ କରିଛି। ପୋଲିସ ସନ୍ତୋଷର ବନ୍ଧୁ ବୀରେନ୍ଦ୍ରକୁ ଅଟକ ରଖି ଆସାମୀଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖୁଛି। ଖୁବ୍ ଶୀଘ୍ର ଆସାମୀ ଧରାପଡ଼ିବ ବୋଲି ପୋଲିସ କହିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ପଦ ଦୀର୍ଘ 11 ବର୍ଷ ପରେ ଫେରି ପାଇଛନ୍ତି ବିନ୍ଦୁ ମହାନନ୍ଦ। ପୋଲିସ କେସ୍ ଓ ଆୟ ବହିର୍ଭୂତ ଠୁଳ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେ ନିୟମିତ ବେଲ୍ ମାଧ୍ୟମରେ ଘରକୁ ଫେରିଥିଲେ। ତାଙ୍କର କେସ୍ କୋର୍ଟରେ ଚାଲୁ ରହିଥିବା ବେଳେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇନଥିବାରୁ ରାଜ୍ୟ ସରକାର ତାଙ୍କ ବ୍ଲକ ଅଧ୍ୟକ୍ଷ ପଦବୀରେ ଅବସ୍ଥାପିତ କରିଥିବାରୁ ବ୍ଲକ ଅଫିସକୁ ଆସି ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ଜିଲ୍ଲାରେ ଫାଇଲେରିଆ ଓ ବାତ ଜ୍ୱର ନିରାକରଣ ନିମନ୍ତେ ଅଗଷ୍ଟ 10-19 ତାରିଖ ପର୍ଯ୍ୟନ୍ତ ସାର୍ବଜନୀନ ଔଷଧ ସେବନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗଣମାଧ୍ୟମ ସମ୍ବେଦନଶୀଳ କାର୍ଯ୍ୟକ୍ରମ ଜିଲ୍ଲା ପ୍ରାଥମିକ ଆନ୍ତରିକତା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ବାତ ଜ୍ୱର ନିରାକରଣ ଏବଂ ଏହି ପରିପ୍ରେକ୍ଷୀରେ ଜନସଚେତନତା କିଭଳି ହୋଇପାରିବ ସେ ବିଷୟରେ ବିଶଦ ବିବରଣୀ ପାଇଥିଲେ। ସାର୍ବଜନୀନ ଔଷଧ ସେବନ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ଏହି ପ୍ରକାର ପଦକ୍ଷେପକୁ କିଭଳି ଜନମାନସରେ ଆଦୃତ କରାଯିବ ସେ ବିଷୟରେ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଶାନ୍ତନୁ କୁମାର ଦାସ ଓ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି ଆଲୋଚନା କରିଥିଲେ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।